ଶେଷରେ ମୁଁ ଗୋଟେ ବାରମ୍ବାର କଥା କହିଛି ଯେ ଯେହେତୁ ମୋର ବି ଗୋଟେ ଦୃଷ୍ଟି ଅଛି, ମୁଁ ଏ ଅଞ୍ଚଳର ଦରଖାସ୍ତ କରିଛି ପ୍ରତିନିଧି ହେବା ପାଇଁ। ସମ୍ବଲପୁରକୁ ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ସହର କରିବା ସହ ଭାରତବର୍ଷର 50 ପ୍ରମୁଖ ସହର ଭିତରେ ଆମେ ୟାକୁ ସ୍ଥାନ ଦେବାର ପ୍ରୟାସ କରିବା। ତାର ମାନେ ସହର ବହୁତ ସୁନ୍ଦର ହଉ, ସ୍ୱଚ୍ଛ ହଉ, ସବୁ ଆଧୁନିକ ସୁବିଧାରେ ଯୁକ୍ତ ହଉ, ନଲେଜ ବେସ୍ ଇକୋନୋମିର ଗୋଟେ କେନ୍ଦ୍ର ଯଦି ହବ, ଏଇଠି ଗୋଟେ ନୂଆ ଯୁଗର ବ୍ୟବସାୟ ତିଆରି ଏଠି ହଉ, ଟେକ୍ନୋଲୋଜି ଇନୋଭେସନ ଷ୍ଟାର୍ଟଅପ୍ର ଦୁନିଆ ଏଠି ବନୁ, ଯୁବକ ଲୋକମାନଙ୍କୁ ଯୁବତୀ ଲୋକମାନଙ୍କୁ ଏଇଠି ନୂଆ ରୋଜଗାର ସୃଷ୍ଟି କରିବାରେ ଅବସର ମିଳୁ। ଏ ପାଇଁ ଏଇଟା କେବଳ ସମ୍ବଲପୁରକୁ ଲାଭ ଦେବ ନାହିଁ, ଓଡ଼ିଶାକୁ ଲାଭ ଦେବ, ଦେଶକୁ ଲାଭ ଦେବ। କାରଣ ଜ୍ଞାନଟା କେବଳ ବଡ଼ ବଡ଼ ଜାଗାରେ ନାହିଁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ରଣନୀତି ଅଛି Tier 2, Tier 3 ସିଟିରେ ବହୁତ କ୍ଷମତା ଅଛି, ଟ୍ୟାଲେଣ୍ଟ ପୁଲ୍ ଅଛି, ସମ୍ବଲପୁର ତା ଭିତରୁ ଗୋଟିଏ। ଆମର ସମ୍ବଲପୁରକୁ ଆମେ 50 ସହର ଭିତରେ ନେବାର ଗୋଟେ ପ୍ରୟାସ କରିବା, ଏଇଟା ଗୋଟେ ମୁଁ କଳ୍ପନା ଆପଣଙ୍କ ଯୁଦ୍ଧରେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ପର୍ଯ୍ୟଟନ, ଆସ୍ଥା, ସମ୍ବଲପୁର ଆସ୍ଥାର ସହର, ସମ୍ବଲପୁର ଟେକ୍ସଟାଇଲର ସହର, ସମ୍ବଲପୁର ସଙ୍ଗୀତ ନୃତ୍ୟର ସହର, ସମ୍ବଲପୁର କୃଷକ ଲୋକମାନଙ୍କ ସହର, ସମ୍ବଲପୁର ଇନୋଭେଟିଭ ଲୋକମାନଙ୍କ ସହର, ବୁର୍ଲା ମେଡିକାଲ କଲେଜ, IIM, ୟୁନିଭର୍ସିଟି ଦୁଇଟି ସବୁ ମିଶିଲେ ଟ୍ୟାଲେଣ୍ଟ ପୁଲ୍ ଏଇଠି ଅଛି। ଏସବୁରେ ଆମେ ଗୋଟେ ପ୍ରସଙ୍ଗ ପାଇଁ ମନ ବନେଇକି ଆମେ ପ୍ରସଙ୍ଗ କରୁ, ଗୋଟେ ବଡ଼ ପ୍ରସଙ୍ଗ ଆମେ ଏଠି ଉଠେଇଛୁ ଯେ ମହାନଗର ନିଗମଟା ଗଲା କୁଆଡ଼େ, ଉତ୍ତର କ'ଣ? ଉତ୍ତର ମଝିରେ ମଝିରେ ମୁଁ ଆପଣ ମାଧ୍ୟମରେ ଶୁଣିଲି ଯେ ହାଇକୋର୍ଟ ଟିପ୍ପଣୀ ଦେଇଛି, ରୋକ ଲଗେଇ, ହାଇକୋର୍ଟ ରୋକ ଲଗେଇଛି। ଆପଣ କଣ୍ଟେଷ୍ଟ କରୁନାହାନ୍ତି? ଆପଣ ଏଡ଼େ ବଡ଼ ଏତେ କୋଟି କୋଟି ଟଙ୍କା ଲକ୍ଷ ଲଗେଇ ଆପଣ ରଥଯାତ୍ରା ବନ୍ଦ କରିବା ପାଇଁ ଓକିଲ ଲଗାଉଛନ୍ତି? ଆପଣ ସମ୍ବଲପୁର ସହରର ନାଗରିକମାନଙ୍କୁ ନାଗରିକ ସୁବିଧା ପାଇଁ ଯିଏ ବି ଜିତୁ, ଆପଣ ଦଳ ବି ଜିତି ହେଇପାରନ୍ତା, ଆପଣ ବହୁତ ଦମ୍ଭ ଯେ ଆମେ ସବୁଆଡ଼େ ଜିତି ସେଠି ବି ଜିତିଥାନ୍ତେ। ନିର୍ବାଚିତ ପ୍ରତିନିଧିମାନଙ୍କର ନିଗମ କ'ଣ ପାଇଁ କଲେନି? 13 ପର୍ଯ୍ୟନ୍ତ କାହିଁକି ନିଗମ ହେଇନି? ତେଣୁ ଏସବୁକୁ ଦୃଷ୍ଟି ରଖିଲେ ସମ୍ବଲପୁର ଏଥର ତାଙ୍କୁ ରିଜେକ୍ଟ କରିବ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସିଧା ଯୋଡ଼ି ହେବ। ମୋର ସୌଭାଗ୍ୟ, ମୁଁ ଗୁଣ୍ଡୁଚି ମୂଷା ରୂପେ ଆପଣଙ୍କର ବାର୍ତ୍ତାକୁ କେନ୍ଦ୍ର ସରକାର ପାଖରେ ପହଞ୍ଚାଇବି, କେନ୍ଦ୍ର ସରକାରର ଯୋଜନାକୁ ସମ୍ବଲପୁର ଲୋକସଭାକୁ ଆଣିବି। ସମ୍ବଲପୁର ଲୋକସଭାରେ ଇଏ ଗୋଟେ ମଲ୍ଟି ଡାଇମେନ୍ସନାଲ, ମଲ୍ଟି କଲ୍ଚରାଲ, ମଲ୍ଟି କସ୍ମୋପଲିଟିଆନ କନ୍ଷ୍ଟିଚୁଏନ୍ସି। ଏଠି ଅର୍ବାନ ପପୁଲେସନ ଅଛି, ଟ୍ରାଇବାଲ ପପୁଲେସନ ଅଛି, ବଞ୍ଚିତ ବର୍ଗର ଲୋକମାନଙ୍କ ସଂଖ୍ୟା ଏଠି ବହୁତ ବଡ଼, ଚାଷୀମାନଙ୍କର ସଂଖ୍ୟା ଏଠି ବହୁତ ବଡ଼, ଖଣିଜ ସମ୍ପଦରେ ଭରପୁର ଏଇ ଅଞ୍ଚଳ, ରେଙ୍ଗାଳି ଛେଣ୍ଡିପଦ ଦୁଇଟି ମିନେରାଲ ବେଲ୍ଟର ଇଏ କନ୍ଷ୍ଟିଚୁଏନ୍ସି ଅଛି, କଳକାରଖାନା ଏଇଠି, ଏଇ କନ୍ଷ୍ଟିଚୁଏନ୍ସିରେ ଲୁହା ଉତ୍ପାଦନର ବହୁତ ବଡ଼ 2 ବଡ଼ ବଡ଼ କାରଖାନା ଅଛି, ଆଲୁମିନିୟମ ପ୍ରଡକ୍ସନର ବହୁତ ବଡ଼ କାରଖାନା ଅଛି। ୟାକୁ ନେଇକି ମାନେ ନୂଆ ଅର୍ଥନୀତି, ନୂଆ ଯୁଗର ଅର୍ଥନୀତି ତିଆରି କରିବା। ଏଠି ଆଲୁମିନିୟମ ଆଉ ଷ୍ଟିଲ୍ ବନୁଛି, କିନ୍ତୁ ଏଠି କେବେ ଅଟୋମୋଟିଭ୍ ପାର୍ଟସ୍ ବନିବ ଯେଉଁଥିରେ ଭାଲ୍ୟୁ ଆଡିସନ ହେବ, ଆମ ପିଲାମାନଙ୍କୁ ରୋଜଗାର ମିଳିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ତିଆରି ହେବ। ସଷ୍ଟେନେବିଲିଟି କଥା ଆଜି ଦୁନିଆ ଦେଖୁଛି, ଆମର ଏପଟ ଅଞ୍ଚଳ ଯେତିକି ପାଣି ଆଉ ଜଙ୍ଗଲ ସମ୍ପଦ ଅଛି, ଇଏ ଉଦ୍ୟୋଗ ଧନ୍ଦା ପାଇଁ ଏଇଟା କମ୍ପ୍ଲିମେଣ୍ଟରି ହେଇପାରିବ। ଆଜି ଦୁନିଆ ସଷ୍ଟେନେବୁଲ ମଡେଲ ଆଡ଼କୁ ଯାଉଛି। ମୁଁ ସବୁ ଦୃଷ୍ଟିରୁ, ଆପଣମାନେ ସବୁ ଅନୁଭବୀ ଲୋକ, ମୁଁ ସବୁ ଦୃଷ୍ଟିରୁ ସମ୍ବଲପୁରକୁ ମ୍ୟାପିଂ ମୋ ମନରେ ମୁଁ କରୁଛି। ପର୍ଯ୍ୟା, ଡେବ୍ରିଗଡ଼, ହୀରାକୁଦ ଡ୍ୟାମ, ମା ସମଲେଶ୍ୱରୀ, ସମ୍ବଲପୁର ସହର ଯେତେ ମନ୍ଦିର ଆଉ ପାଖ ଭୀମ ମଣ୍ଡଳୀର ଯୋଉ ମାନେ ଆର୍କିଓଲୋଜିକାଲ ବ୍ୟାକ୍ଗ୍ରାଉଣ୍ଡ ଅଛି, ଇଏ ତ ଅବର୍ଣ୍ଣନୀୟ। ଇଜିପ୍ଟକୁ ଦେଖିବା ପାଇଁ ପୃଥିବୀ ଯାଉଛି, ପିରାମିଡ଼କୁ। ଏ ଭୀମ ମଣ୍ଡଳୀ 10,000 ପୂର୍ବର ଗୁମ୍ଫାରେ ଚିତ୍ରକଳା ଅଛି, ଇଏ ଗ୍ଲୋବାଲ ହଟ୍ସ୍ପଟ୍ ହେଇପାରିବ। ସବୁ ମତେ ସମ୍ବଲପୁର ଏଥର ସୌଭାଗ୍ୟ ଦେଲା ଆଉ ଆପଣମାନେ ବି ସୌଭାଗ୍ୟ ଦେଲେ। ମୁଁ ଅନ୍ତରେ ପୁଣି ଆଗାମୀ 25 ଅଧିକା ଭୋଟ୍ ହେବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି। ଏଥିରେ ଆପଣମାନେ ବି ଅପିଲ୍ ବି କରନ୍ତୁ, ଆଗାମୀ 2 କାଳ ଏଗୁଡ଼ିକ ଛାପନ୍ତୁ।
प्रसंग आम गुड़िए उठेलु प्रसंग गुड़ी आउ थे समीक्षा करके पहुंचे पुणी अनुरोध करमर विजन भी ता भर प्रतिफलित हो आपतु कहने ठीक बोली बीजेपी तरफ कह कहले लोक मान विचार करने सुविधा हम आम प्रतिद्वंदी मान पाखे प्रसंग कौन केवल व्यक्तिगत गाड़ी दबा छाड़ प्रसंग तो किसी ना जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।